आम ए आसी पहुँचु क्षीरचोरा गोपीनाथ मंदिर रे। चलतु देखिए एबे पहड़ पड़ी से आम टे बुलाबुली करछु तापर दर्शन करिया। दी जन छिड़ा हुआ मतलब दी जन उठाए जतरा बुली सारिके आम जगन्नाथ मंदिर पहुँचलु। चल पहड़ पड़ी कुआड़े चल ये बुली चारिपट बुली दियो। ये गार्डन टा भल हो ना केते सुंदर देखा पार्क ना एटा नुह पार्क जो पार्क रे दोली थी पार्क एटा एबे सब फोटो उठेबार व्यस्त समस्ते।
ଏବେ ଆସି ପହଞ୍ଚିଲୁ ନୀଳଗିରି ଜଗନ୍ନାଥ ମନ୍ଦିର ସାମ୍ନାରେ। ଦେଖନ୍ତୁ ଗୋଟେ ଦିନରେ କେତେ କୁଆଡ଼େ ବୁଲିଲେ। ଆହୁରି ଅଛି ଚାନ୍ଦିପୁର ଆଜି ବୁଲିବା। ଏବେ ଚାଲନ୍ତୁ ଯିବା ଚାନ୍ଦିପୁର। ଏବେ ଆମେ ଆସିକି ଚାନ୍ଦିପୁର ବେଳାଭୂମିରେ ପହଞ୍ଚିଗଲେ। ଥଣ୍ଡା ପାଗରେ ପୁଣି ଆଇସ୍କ୍ରିମ୍। ଏବେ ବହୁତ ଦୂରରେ ପାଣି ଅଛି, ସିଆଡ଼େ ଯାଇ ହେବନି, ସେ କାଦୁଅ। ଦେଖନ୍ତୁ କେତେ ସୁନ୍ଦର ଭିଉ ସନ୍ଧ୍ୟାବେଳେ ଚାନ୍ଦିପୁରର। ପୁରା ମେଘୁଆ ପାଗ, ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓ କରୁଛୁ? ଏଠି ଆମ ଝିଅ ଭିଡ଼ିଓ କରୁଛି। ଖାଲି ଧୂଆଁ ଧୂଆଁ ଦେଖାଯାଉଛି ସବୁ। କଣ ସିଆଡ଼େ ପୁରା କିଛି ଦେଖା ହିଁ ଯାଉନି। ଆମେ ଚାଲୁନୁ ଯିବା ପାଣି ପାଖକୁ, ପାଣି ପାଖକୁ ବାରେ ଯିବୁ ଚାଲେ। ପାଣିପାଗ ଦେଖିବୁ କଣ? ଏଇ ଚପଲ ଥିଲା ଦେଖି ଏଇଠୁ ପଳେଇବା ଆସ୍ତେ ଆସ୍ତେ। ସବୁ କେମିତି ଯାଉଛନ୍ତି ବୁଲିକି ଆସିବୁ। ହଁ ଯିବୁନୁ? ହେଇଛି ଯେ ଏଇଠି ଦେଖିକି ହେଇଠୁ ଡେଇଁ ପଡ଼ିବା ଆଉ। ଯୋଉ ପଟେ ଅଛି ଶୁଖିଲା ହେଇଆଡ଼େ ଚାଲ। ଆଉ ସବୁ କେମିତି ଯାଇଛନ୍ତି? ଶୁଖିଲା ନଥାଏ। ପାଣି ଦେଖାଯାଉନି ଏପର୍ଯ୍ୟନ୍ତ। ତାଙ୍କର ଆସିଲେ ନାଇଁ ନାଇଁ ଧନ୍ୟ। ଏଇରା ଛୁଆ ପିଲା ଧରିକି ଆଇଲା ମାନେ ସେଇଆ। ପୁରା ଧୂଆଁ ଧୂଆଁ ଦେଖାଯାଉଛି। କିଛି
हाँ बा ना देखे ये जो देखे केते गुड़े से जो चढ़ई ना रे कौन वे देखे जियो हे चढ़ई ना रे कौन ना चढ़ई गुड़े मनीष पूरा केते बढ़िया देखा यार जाई था देखि था तो चढ़ई गुड़ा रे की हां ହେଇଠି ପରା ପାଖରେ ଏଇଠି ଲୋକ ଗୁଡ଼ା ଏଇଠି ଏଟା ତ ଆସୁନି ଆସିବନି ଏତେ ବାଟରୁ ବଢ଼ିଆ ଦେଖାଯାଉଛି ତୋ କାମ ସଇଲା ଝିଅ ତୋର କାମ ସଇଲା କିଲୋ ଝିଅ ସେ ଠିଆ ହେଇ ପଇଲା କଣ ଆମେ ଏବେ ଆମ ଝିଅର ମୋର ବୁଲୁଛୁ ବହୁତ ଥଣ୍ଡା ଲାଗୁଛି ଅଲଗା ପ୍ରକାର ଏଇ ପାଗରେ ଘରେ ନ ଶୋଇକି ଆସିକି ଆମର ବୁଲା ଚାଲିଛି ଭିଡ଼ିଓ କରୁଛନ୍ତି ହେଇଥାନ୍ତା ଏତେ ବାଟ ବୁଲି ବୁଲି ଆଇଲେ ମନେ ପଇଲାନି ଏଇ ସମୁଦ୍ର କୂଳ ମନେ ପଇଲା ଫଟୋ ସୁଟ୍ ଚାଲିଛି ଖାଇବା କଥା ଏଇନୁ କହନି ଗଲାଠୁ ଘରେ ପହଞ୍ଚିକି ଯାହା ଖାଇବ ବାଦାମ କୋଉଠି ବସିଲେ ସିନା ବାଦାମ ଖାଇବ ଆଉ ଏଇ ଯୋଉ ଠିଆ ହେଇକି ବାଦାମ ଖାଇବ ନା ସେଇଠି ସେଇଠି ତ ମିଳିବ ଚାଲ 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 ବେଲୁନ ବେଲୁନ ବଢ଼ିଆ ଦେଖାଯାଉଛି ହଁ ସେଇଟା ବଢ଼ିଆ ଦେଖାଯାଉଛି ପକ୍ଷୀ ଗୁଡ଼ା ଏଇଆଡ଼େ ଯାଇଥିଲା ବୁଲି ବୁଲାକି ସନ୍ଧ୍ୟାବେଳେ କେତେ ବଢ଼ିଆ ଦୃଶ୍ୟ କେମିତି ପାରିଲି ଧୂଆଁ ଧୂଆଁ ଦେଖାଯାଉଛି ନା ପୁରା ଧୂଆଁ ଧୂଆଁ କିଛି ନାହିଁ ସେମାନେ ଦହିବରା କହିଲେ ଆମେ ବାଲେଶ୍ୱର ଦହିବରା କେମିତି ଟେଷ୍ଟ କରୁଥା ବାନ୍ତି କରିବ ଯେତେବେଳେ କାରରେ ବସିବା ଦହିବରା ମୁଁ ବଢିଆ ଦହିବରା ଦେବି ପ୍ଲିଜ କୋଉଠି ଦବ ସେଠୁ ମୋଟ ସାଇରୁ ସେ ତ ଦହିବରା ସେଠୁ ଦେବି ସେ କହିଲେ କାଲିକି ଖାଇବନି ଶୁକ୍ରବାର ବୋଲି ସେ ଆଜି କହିଲା ମୁଁ ଖାଇଦେବି
ଟେଷ୍ଟ କଲ ଆଗ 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 ଟେଷ୍ଟ କରିଦିଅ ଆଉ ଡେରି କର ଦହିବରା ଆଳୁଦମ କେମିତି ଲାଗେ ମୁଁ ଆଜି କହିଦେବି ହେଲା। ଆଉ କେତେବେଳେ ଖୋଇବ ତ ଏଠି ଏବେ ଆଣିଥାନ୍ତେ ସେଇଠୁ ମୁଁ କହିଲି ପହଞ୍ଚି ସାରିଲା ପରେ ସବୁ ଖାଇବି ଥାନ୍ତେ ଏଇଠୁ ବାନ୍ତି ଫାନ୍ତି କରିବ ଗୋଟେ ସେଇଠି ଦହିବରା ଆଳୁଦମ ଗୋଟେ ଜାଗାରେ ହେଉଛି ଖାଲି ଖାଇଥାନ୍ତେ ସେଇଠି ପାଖରେ ଆଣିଥିଲି ଶୀତ ଦିନ କରୁଛି ଖାଇଦିଅ ସେ ଭଲ ଲାଗୁଛି ଆଉ ଲୁଣ ତାକୁ ମାଗିକି ଆଣିଲନି ଝିଅ ଯାହା ପାଇଁ ମାଗିକି ଲୁଣ ମାଗି ଥଣ୍ଡା ପବନ ବହୁତ ଜୋର ଥଣ୍ଡା ପବନ ଝିଅ ଥାଉ ମାମା ଥାଉ ତାକୁ ଛାଡ଼ି ପଳେଇବା ତାକୁ ଛାଡ଼ି ପଳେଇବା ଛାଡ଼ିକି ପଳେଇବା ଆଉ କ'ଣ ତୋ ମାମାକୁ ଆଜି ଛାଡ଼ିକି ଏଇଠି ସମୁଦ୍ର କୂଳରେ ଯିବା ବାନ୍ତି କରୁଛି ଖାଲି ଗାଡ଼ିରେ ତାକୁ ନବାନି ତ ଇଏ ଅଲଗା ପ୍ରକାର ଶୀତ ଚାଲ ଚାଲ ସେଇ ଯୋଉ ଇଏ ମନ୍ଦିରକୁ ଯିବା ତାପରେ ଏବେ ବୁଲାବୁଲି ସରିଲା ଚାଲ ଯିବା ଏବେ ଘରକୁ